ମାନବ ସେବା ହିଁ ମାଧବ ସେବା। ଏହି ଉକ୍ତିକୁ କାମରେ ଲଗାଇଛି ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର ଶ୍ରବଣ ସେବା ସଂଗଠନ। ସଂଗଠନର ପ୍ରତ୍ୟେକ ସଦସ୍ୟ ଅସହାୟ ଲୋକଙ୍କ ସେବା ପାଇଁ ନିଜକୁ ସମର୍ପିତ କରିଛନ୍ତି। ନିଜ ପକେଟରୁ ଖର୍ଚ୍ଚ କରି ସେମାନେ ବିଭିନ୍ନ ପ୍ରକାର ସାମାଜିକ କାମରେ ନିୟୋଜିତ ରହୁଥିବା ଦେଖିବାକୁ ମିଳିଛି। ଏବେ ସେମାନେ କୋଦଳା ସହରାଞ୍ଚଳରେ ପ୍ରତି ରବିବାର ଆୟୋଜନ କରୁଛନ୍ତି ମାଗଣା ଅନ୍ନଦାନ ଶିବିର। ଗାଁରୁ ସହରକୁ ବିଭିନ୍ନ କାମରେ ଆସି ଭୋକିଲା ରହିଯାଉଥିବା ମଣିଷମାନଙ୍କୁ ପେଟ ପୂରା ଖାଇବା ଦେଇ ମଣିଷ ପଣିଆର ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଥିପାଇଁ ସେମାନେ ସରକାରୀ ଅନୁଦାନକୁ ଅପେକ୍ଷା କରିନାହାନ୍ତି। ସାମ୍ପ୍ରତିକ ସମାଜରେ ଯେଉଁଠି ପରିବାରର ରକ୍ତ ସମ୍ପର୍କୀୟମାନେ ପରସ୍ପରକୁ ସେବା ଓ ସାହାଯ୍ୟ ଦେବା ପାଇଁ କୁଣ୍ଠିତ, ସେଠାରେ ଶ୍ରବଣ ସେବା ସଂଗଠନ ଦୁଃଖୀଙ୍କ ଦୁଃଖ ଦୂର ପାଇଁ ସଂକଳ୍ପ ନେଇଛି। କେବଳ ମାଗଣା ଭୋଜନ ଯୋଗାଣ ନୁହେଁ, ରକ୍ତଦାନ, ଶବ ସତ୍କାର, ଶୀତ ଋତୁରେ ବସ୍ତ୍ର ଓ କମ୍ବଳ ଦାନ ଭଳି ଅନେକ କଲ୍ୟାଣକାରୀ କାର୍ଯ୍ୟକ୍ରମ କରୁଛି ଏହି ସଂଗଠନ। ପୁଅ ବହୁତ ଅଗୁଣର। ଆମେ କିଏ ପଚାରିବାକୁ ନାହିଁ, କିଏ ଦେବାକୁ ନାହିଁ, ନେବାକୁ ନାହିଁ। ଡାଲମା ଭାତ ମିଳିଲା ଆଉ କେଣ ସେଟା ତରକାରୀ ଟିକେ ମିଳିଲା। ସବୁ ଖାଇଲୁ ପେଟ ପୁରା ଆଉ ଶାନ୍ତି ନାଗିଲା, ଭଲ ନାଗିଲା। ଆଉ ମୁଁ ଖାଇଲି, ସ୍ୱାମୀ ଖାଇଲା, ସମସ୍ତେ ଖାଇଲୁ। ଆଜ୍ଞା, ଏଗୁଡ଼ାକ ବହୁତ ଧର୍ମ ଜିନିଷ। ଏଗୁଡ଼ାକ ବହୁତ ଧର୍ମ କରୁଛନ୍ତି। ଏଗୁଡ଼ାକ ସାହାଯ୍ୟ କରିବାଟା, ଆଜିକାଲି ନିଜ ଜନ୍ମ କରିବା ପୁଅ ହେଲେ ସୁଦ୍ଧା ବାପା ମାଆକୁ ପାଶୁରି ଦେଉଛନ୍ତି। ଏବେ ଆପଣମାନେ ଯେଉଁ ଖାଦ୍ୟ ଦେଉଛନ୍ତି, ଯେଉଁ ସାହାଯ୍ୟ କରୁଛନ୍ତି, ଏତିକି ଆପଣମାନଙ୍କୁ ଧନ୍ୟବାଦ। କୋଦଳା ବସଷ୍ଟାଣ୍ଡ ପରିସରରେ ପ୍ରତି ରବିବାର ଚାଲିଛି ମାଗଣା ଭୋଜନ କାର୍ଯ୍ୟକ୍ରମ। ବିଗତ 12 ସପ୍ତାହ ହେଲା ଦେଖିବାକୁ ମିଳୁଛି ଏଭଳି ପ୍ରୟାସ। ରବିବାର ସରକାରୀ ଛୁଟି ଦିନ ଥିବାରୁ ସରକାରୀ ଆହାର କେନ୍ଦ୍ର ବନ୍ଦ ରହେ। ସେଦିନ ମଧ୍ୟାହ୍ନ ଭୋଜନ ଯୋଗାଡ଼ରେ ଅନେକ ଅସହାୟ ଲୋକ ସମସ୍ୟା ଭୋଗନ୍ତି। ଭୋକରେ ରହିଯାଉଥିବା ଲୋକଙ୍କ ସମସ୍ୟା ଦେଖିବା ପରେ ଶ୍ରବଣ ସେବା ସଂଗଠନ ରବିବାରକୁ ବାଛିଛି। ଫଳରେ ସପ୍ତାହ ସାରା ଗୋଟିଏ ଓଳିର ଭୋଜନ ନିଶ୍ଚିତ ହୋଇଯାଇଛି। ଅସହାୟ ଲୋକଙ୍କ ମୁହଁରେ ଆହାର ଗୁଣ୍ଡାଏ ଦେବା ପାଇଁ ଯୁବପିଢ଼ି ଶ୍ରମ, ସମୟ ଓ ସଞ୍ଚୟକୁ ବିନିଯୋଗ କରିଛନ୍ତି। ଶନିବାର ରୋଷେଇ ସାମଗ୍ରୀ କିଣି ଆଣିବା ସହିତ ରବିବାର ରୋଷେଇରେ ସହଯୋଗ କରିଥାନ୍ତି ସଂଗଠନର ସଦସ୍ୟ। ରବିବାର ଦିନ 11ଟାରୁ 3ଟା ଯାଏ ସଦସ୍ୟମାନେ ଉପସ୍ଥିତ ରହି ପରସି ଦିଅନ୍ତି ପୌଷ୍ଟିକ ଓ ଗରମ ଭୋଜନ ଥାଳି। ଶତାଧିକ ଲୋକଙ୍କ ଭାତ, ଡାଲି ଓ ତରକାରୀ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ଅର୍ଥ ସେମାନେ ନିଜେ ଯୋଗାଡ଼ କରନ୍ତି। ଆମର ଏଠି 5 ଟଙ୍କିଆ ମିଲ୍ସ ଅଛି ସୋମବାରରୁ ଶନିବାର ପର୍ଯ୍ୟନ୍ତ। ରବିବାର ଦିନ ଆମର ସରକାରୀ ଛୁଟି ଯୋଗୁଁ ଆମର ଏଇଟା ବନ୍ଦ ରହୁଛି। ତ ଆମେ ଶ୍ରବଣ ସେବା ଅନୁଷ୍ଠାନ ତରଫରୁ ଗରିବ ଅସହାୟ ଯେଉଁମାନେ ମାନେ କି ବସ୍ ଷ୍ଟାଣ୍ଡରେ ରହୁଛନ୍ତି କି ଯେଉଁ ଆଖପାଖରେ ବୁଲୁଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଆମେ ଦେଖିଲୁ, ସେମାନେ ଭୋକରେ ରହୁଛନ୍ତି କେତେ ଜଣ। ତ କିଛି ଖାଇବା ପାଇଁ ବି କିଛି ପଇସା ନଥାଉଛି କେତେ ଜଣ ପାଖରେ। ଶ୍ରବଣ ସେବା ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ବସି ନିର୍ଦ୍ଧାରିତ କଲୁ ଯେ ଏଇଟା ଆମେ ଆରମ୍ଭ କରିବୁ ଆଉ ଆଗକୁ ମଧ୍ୟ ଏଇଟା ଆମେ ଜାରି ରଖିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଆମ ମନରେ ଅଛି ସେବା କାର୍ଯ୍ୟ କରିବା, କେବଳ ଖାଦ୍ୟ ବଣ୍ଟନ କରିବା ସେ ତାହା ତ ନୁହଁ। କୌଣସି ଲୋକ ଯଦି ସପ ଧରି ନିଅନ୍ତୁ ମରିଗଲେ, ତାଙ୍କର କୌଣସି ମାନେ ଲୋକ ନାହାନ୍ତି, ତ ସେଇଠି ଶ୍ରବଣ ସେବା ଅନୁଷ୍ଠାନ କାନ୍ଧକୁ କାନ୍ଧ ମିଶେଇ ତାଙ୍କୁ ନେଇକି ଶବଦାହ କରୁ ଆମେ। ଆଉ ତା ସହିତ କମ୍ବଳ ବଣ୍ଟନ ଯେଉଁ କହିଲା ଭଳିଆ ଆମର ଭାଇମାନେ ତ କହିଛନ୍ତି, ବିଭିନ୍ନ ପ୍ରକାରର ଆମର ସ୍ୱେଚ୍ଛାସେବୀ କାମ ସବୁ କରୁ ଆମେ। କିନ୍ତୁ ସେବା ମନୋବୃତ୍ତି ଆନ୍ତରିକ ଆସିଲେ ହିଁ ସେବା କରାଯାଏ। ତ ଯୁବପିଢ଼ିମାନଙ୍କୁ ମୁଇଁ ବାର୍ତ୍ତା ଦେବାକୁ ଚେଷ୍ଟା କରିବି, ତ ମୋବାଇଲରୁ ଦୂରେଇ ରୁହନ୍ତୁ, ଆଉ ସେବା ମନୋବୃତ୍ତି ନେଇ ଆଗକୁ ଏମିତି କାମ କାମ କରନ୍ତୁ, ଜାରି ରୁହନ୍ତୁ। ସେବା ହିଁ ପ୍ରଥମ ଧର୍ମ। ମାନବ ସେବା ହିଁ ମାଧବ ସେବା। ଶ୍ରବଣ ସେବା ଅନୁଷ୍ଠାନର ନିଃସ୍ୱାର୍ଥ ପ୍ରୟାସ ଅନେକ ଭୋକିଲା ମୁହଁରେ ହସ ଫୁଟାଇଛି। ସମାଜ ପ୍ରତି ଏଭଳି ଦାୟିତ୍ୱବୋଧ ଓ ମାନବିକତା ନିଶ୍ଚିତ ଭାବେ ପ୍ରେରଣାଦାୟୀ। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।